ଉପକୂଳରେ ଉପାନ୍ତ ଦୁଃଖ। 10,000 ଉର୍ଦ୍ଧ ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତର ଧଂସର ଗ୍ରାମରେ ଗୋଟିଏ ନଳକୂପରୁ ପାଣି ପିଇବାକୁ ନେଉଥିବା ବେଳେ ସେଥିରୁ ବାହାରୁଛି ହଳଦିଆ ପାଣି। ଅନ୍ୟ ଗୋଟିଏ ନଳକୂପ ଖରାପ ହୋଇ ପଡ଼ିଥିବା ବେଳେ ମରାମତି କାର୍ଯ୍ୟ କରିବା ପାଇଁ ମଧ୍ୟ ବ୍ଲକ କର୍ମଚାରୀମାନେ ସଠିକ୍ ସମୟରେ ଆସୁନାହାନ୍ତି। ସେତେବେଳେ ଲୋକେ ବାଧ୍ୟ ହୋଇ ଗାଁରେ ଥିବା ଏକ ଖୋଲା ପରିତକ୍ତ କୂଅରୁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଫଳରେ ଅନେକ ଲୋକ ରୋଗାକ୍ରାନ୍ତ ହେଉଥିବାର ଅଭିଯୋଗ ହୋଇଛି। ଆମର ଏଇଠି ଏଇ ପାଣି କହିଲି ପରା ଭଙ୍ଗା କୂଅ ଗୋଟେ ଅଛି, ଆଉ ସବୁ ଦେଖିଲେ ଆମେ 3 ବର୍ଷ ହେଲା କି 2 ବର୍ଷ ହେଲା ଏଇଠୁ ପାଣି କିଛି ସୁବିଧା ପାଉନୁ। ଆଉ କେମିତି କ'ଣ ଯାଇକି ସରପଞ୍ଚକୁ କହିଛୁ, ବିଡ଼ୁଆକୁ କହିଛୁ, ପାଣି ଯାଇକି ବି ଜଣେଇଛୁ, ଆମ ଗାଁ ଏଠି ୱାର୍ଡ଼ ମେମ୍ବର ସରପଞ୍ଚ ସମସ୍ତଙ୍କୁ ଜଣେଇ ସାରିଛୁ। ଜଣେଇଲା ପରେ କେହି ବି କିଛି ଆର ଗୋଟେ ପ୍ରତିକାର କରୁନାହାନ୍ତି। ଆମେ କପଡ଼ା ପକେଇକିରି ଛାଣିକିରି ଖାଉଛୁ ଯେତେବେଳେ ସମୟ ମିଳୁଛି କୂଅରୁ, ଆଉ ନହେଲେ ହେଇଆ ଗଲେ 1 କିଲୋମିଟର ଜଳ ଆଣିଲେ ଚଳୁଛୁ, ଆଉ ନହେଲେ ଏ ଅତି ବାଧ୍ୟ ହେଲେ ଯିବୁ ରୋଡ଼ ଜଗିବ। ରାଜ୍ୟ ସରକାର ବସୁଧା ଯୋଜନାରେ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟ୍ୟାଙ୍କି ନିର୍ମାଣ କରିବା ପାଇଁ ପାନୀୟ ଜଳ ଯୋଗାଣ ବିଭାଗ ଜରିଆରେ 40,00,000,000 ବ୍ୟୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ଢଅଁସର ଗାଁରେ କାହିଁକି କେଜାଣି ହୋଇପାରୁନି ପାଣି ଟ୍ୟାଙ୍କିର ବ୍ୟବସ୍ଥା। ଆଗାମୀ ଦିନରେ ଗାଁର ପାଣି ସମସ୍ୟା ଦୂରୀକରଣ କ୍ଷେତ୍ରରେ ବ୍ଲକ ଅଧିକାରୀ କିମ୍ବା ଜନପ୍ରତିନିଧି ଠୋସ୍ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବୁଢ଼ା ବୁଢ଼ୀ ହେଲୁ ଯେ ଆମେ ଚାଲିପାରୁନୁ, ଆଉ କ'ଣ କରିବୁ, ନହେଲେ ନ କରିବ ଯେ ଶୁଣୁନି, ଯେଉଁ ସବୁଆଡ଼େ ଯାଇକିରି ଆଇଲୁଣୁ ନଉଟିକି, ଯେଉଁ ଗୋଟାଏ ନଳକୂଅ ଖରାପ ହେଇଛି, ଆଉ ଗୋଟାଏ ନଳକୂଅରୁ ଘଣ୍ଟାଏ 1.5 ଘଣ୍ଟା ଠିଆ ହେଲେ ଗୋଟେ ନେଉଛୁ, ଆଉ ନହେଲେ ନେଇପାରୁନି। ଏ ସାହି ଯାକ ତ ସମେତ ଆଉ ଆମେ ଜଣେ କ'ଣ ନେବୁ। ରେଗୁଲାର ବେସିସ୍ରେ ଆମେ ଆସେସମେଣ୍ଟ କରୁଛୁ ଏବଂ ତୁରନ୍ତ ଯେଉଁଠି ପାଇପ୍ ଅକାମୀ ହେଇଛନ୍ତି କିମ୍ବା ଟ୍ୟୁବୱେଲ୍ ଡିସ୍ଫଙ୍କସନାଲ୍ ଅଛି, ଯେଉଁଟା ଆମର 24x7 ଗୋଟେ ଗ୍ରିଭାନ୍ସ ପୋର୍ଟାଲ୍ ଅଛି ତ ବ୍ଲକ୍ରେ, ତ ତା ଥ୍ରୁରେ ଆମେ ଜାଣିକି ସମସ୍ତ ଏସିଏମ୍ମାନଙ୍କୁ RWSS ଜେଇଙ୍କର ତତ୍ତ୍ୱାବଧାନରେ ତାକୁ ତୁରନ୍ତ ମରାମତି କରିବାକୁ ଆମେ ପଦକ୍ଷେପ ମଧ୍ୟ ନେଇଛୁ। ବ୍ଲକ୍ ମଣ୍ଡଳ ଉନ୍ନୟନ ଅଧିକାରୀ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ, ଏହି ଗାଁର ଲୋକଙ୍କ ପାଇଁ ତୁରନ୍ତ ଉଚ୍ଚ ପାଣି ଟାଙ୍କିର ନିର୍ମାଣ କରାଇ ଘର ଘରକୁ ପିଇବା ପାଣି ଯୋଗାଇ ନଦେଲେ ମାଆମାନେ ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ଏବେ ବି ମାଆମାନଙ୍କର ଯାଇନି ଜଳ କଷ୍ଟ। ଏନେଇ ବାରମ୍ବାର ଢଅଁସର ପଞ୍ଚାୟତର ମାଆମାନେ ବ୍ଲକ ବିଡ଼ୁଅଙ୍କ କଥା କୁହନ୍ତୁ, ଜେଇଙ୍କ କଥା କୁହନ୍ତୁ ବା ରାସ୍ତା ରୋକ କଥା କୁହନ୍ତୁ, ନଜରକୁ ଆଣିଲେ ମଧ୍ୟ, ସରକାରଙ୍କ ନଜରକୁ ଆଣିଲେ ମଧ୍ୟ ଏବେ ବି ଏହାର ସମାଧାନ ହୋଇନି। ତେବେ କେବେ ଏ ସମାଧାନ ହେବ ତାହାକୁ ଅପେକ୍ଷା କରିଛନ୍ତି ଏ ଢଅଁସର ପଞ୍ଚାୟତର ଏଇ ମାଆମାନେ। କଟକ ଜିଲ୍ଲା ବାଙ୍କୀ ଢଅଁସର ପଞ୍ଚାୟତରୁ କାଳୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।